ସେ ଯଦି ଏବେଠୁ ହିଁ ଆମ ଘର ଲୋକମାନଙ୍କୁ ଏତେ ମିଛ କଥା କହିପାରୁଛି ତାହେଲେ ସେ ନିଶ୍ଚୟ ନିଶ୍ଚୟ ଆହୁରି ବହୁତ କଥା ଆମ ଘର ଲୋକଙ୍କ ସାମ୍ନାରେ ଲୁଚେଇଥିବ। ଆଟ୍ ଏନି ହାଉ ମୋତେ ସମସ୍ତଙ୍କୁ ଏ କଥା ଜଣାଇବାକୁ ପଡ଼ିବ। स्क्वायर भुवनेश्वर कस्टमर नेम त्रिशा भाई त्रिशा तू आज कौन सब आइटम करछो बैगन भरता भिंडी फ्राई डाली और बटर पनीर ମାନେ ତ୍ରିଶା ଖାଇବା ବନେଇ ନଥିଲା ଆମ ଗାଁ ହୋଟେଲରୁ ଅର୍ଡ଼ର କରିଥିଲା କଥାଟା ସମସ୍ତଙ୍କୁ ଜଣାଇବାଟା ଠିକ୍ ହବ ନା ନାହିଁ ଏଇଟା ହେଉଛି ତରୁଣର ଲାଇଫ୍ର କଥା ସେ ଯେଉଁ ଝିଅକୁ ମ୍ୟାରେଜ୍ କରିବାକୁ ଚାହୁଁଛି ସେ ଯଦି ଏବେଠୁ ହିଁ ଆମ ଘର ଲୋକମାନଙ୍କୁ ଏତେ ମିଛ କଥା କହିପାରୁଛି ତାହେଲେ ସେ ନିଶ୍ଚୟ ନିଶ୍ଚୟ ଆହୁରି ବହୁତ କଥା ଆମ ଘର ଲୋକଙ୍କ ସାମ୍ନାରେ ଲୁଚେଇଥିବ। ଆଟ୍ ଏନି ହାଉ ମୋତେ ସମସ୍ତଙ୍କୁ ଏ କଥା ଜଣାଇବାକୁ ପଡ଼ିବ। ତରୁଣ ତୁ ବହୁତ ଲକି ତତେ ତ୍ରିଶା ପରି ବହୁତ ଭଲ ଲାଇଫ୍ ପାର୍ଟନର୍ଟେ ମିଳୁଛି।